ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ବିମଲ ପ୍ରସାଦ ପରିଡ଼ା। ମୋର ପୂଜ୍ୟ ଗୁରୁ, ଓଡ଼ିଆ ସଙ୍ଗୀତ ଜଗତର ପ୍ରବାଦ ପୁରୁଷ, ଓଡ଼ିଆ ସଙ୍ଗୀତ ଜଗତର ବେତାଜ ବାଦଶାହ, ସଙ୍ଗୀତ ଯାଦୁକର, ଚିରସବୁଜ ଅକ୍ଷୟ ମହାନ୍ତିଙ୍କର ଆଜି ତିଥି ଅନୁସାରେ ପବିତ୍ର ଜନ୍ମଦିନ। ଅକ୍ଷୟ ମହାନ୍ତି 1936 ମସିହା ଅକ୍ଟୋବର 12 ତାରିଖରେ କଟକ ସ୍ଥିତ ମାନସିଂ ପାଟଣାର ଭଡ଼ା ଘରେ ଜନ୍ମ ହୋଇଥିଲେ, କିନ୍ତୁ ତାଙ୍କର ପୈତୃକ ଗୃହ କେନ୍ଦ୍ରାପଡ଼ାର ଚାନ୍ଦୋଳ ଅନ୍ତର୍ଗତ ବାଙ୍କିମୁଣ୍ଡେଇ ଗ୍ରାମରେ। ବାଙ୍କିମୁଣ୍ଡେଇର ଅଧିଷ୍ଠାତ୍ରୀ ଦେବୀ ମା କନ୍ତ୍ରେଇ, ତାଙ୍କୁ ଅକ୍ଷୟ ମହାନ୍ତି ଖୁବ୍ ମାନନ୍ତି ଏବଂ ବାଙ୍କିମୁଣ୍ଡେଇ ଆସିଲେ ମା କନ୍ତ୍ରେଇଙ୍କୁ ଦର୍ଶନ କରିବା ପାଇଁ କେବେ ବି ଭୁଲନ୍ତି ନାହିଁ। ଯଦିଚ ତାରିଖ ଅନୁସାରେ ଅକ୍ଟୋବର 12 ତାରିଖ ତାଙ୍କର ଜନ୍ମଦିନ, କିନ୍ତୁ ତିଥି ଅନୁସାରେ ମହାଳୟରେ ସେ ଜନ୍ମଗ୍ରହଣ କରିଥିଲେ। ଆଜି ଅକ୍ଷୟଙ୍କର ତିଥି ଅନୁସାରେ ପବିତ୍ର ଜନ୍ମଦିନ ଉପଲକ୍ଷେ ମୁଁ ତାଙ୍କୁ ଭକ୍ତିପୂତ ଗଭୀର ଶ୍ରଦ୍ଧାଞ୍ଜଳି ନିବେଦନ କରୁଛି। ଓଡ଼ିଆ ସଙ୍ଗୀତକୁ ନୂତନ ଦିଗ୍ଦର୍ଶନ ଦେବାରେ ଅକ୍ଷୟ ମହାନ୍ତିଙ୍କର ଭୂମିକା ବେଶ ତାତ୍ପର୍ଯ୍ୟପୂର୍ଣ୍ଣ। ଆପଣମାନେ ସମସ୍ତେ ଜାଣନ୍ତି, ସେ କଲମ ଧରିଲେ ସୁନ୍ଦର ଗୀତ ଲେଖନ୍ତି, ଗଳ୍ପ ବି ଲେଖନ୍ତି, ଉପନ୍ୟାସ ବି ଲେଖନ୍ତି। ସେମିତି ହାରମୋନିୟମ ଧରିଲେ ସୁନ୍ଦର ସୁନ୍ଦର ସ୍ୱର କରନ୍ତି। ଗୋଟିଏ ଗୀତର 5 10ଟା ସ୍ୱର ମଧ୍ୟ ସେ କରିପାରନ୍ତି। ଚଳଚ୍ଚିତ୍ର ପ୍ରଯୋଜକମାନେ ଯେତେବେଳେ ତାଙ୍କୁ ଗୀତ ସ୍ୱର କରିବାକୁ କହନ୍ତି, ତାଙ୍କର ପସନ୍ଦ ଅନୁସାରେ ସେ ଗୋଟିଏ ପରେ ଗୋଟିଏ ଗୀତ ତାଙ୍କୁ ଶୁଣେଇ ଚାଲନ୍ତି। ତେଣୁ ସେ ଗୋଟିଏ ଗୀତକୁ ଅନେକ ସ୍ୱର ଦେବାରେ ମାହିର ଥିଲେ ଏବଂ ମାଇକ୍ରୋଫୋନ ଧରିଲେ ଷ୍ଟେଜ ଉପରେ ହଉ ବା ରେଡ଼ିଓ ଷ୍ଟେସନରେ ହଉ ବା ଦୂରଦର୍ଶନରେ ହେଉ ବା ଗ୍ରାମଫୋନ ରେକର୍ଡ ବା ଆଲବମ୍ ରେକର୍ଡିଂରେ ହେଉ, ମାଇକ୍ରୋଫୋନ ସାମ୍ନାରେ ଠିଆ ହେଲେ ସେ ଅତି ସୁନ୍ଦର ଭାବରେ ଗୀତ ଗାଇପାରନ୍ତି। ତାଙ୍କର ଯାଦୁକରୀ କଣ୍ଠରେ ଆରୋହ ଅବରୋହର ବ୍ୟାପକ ପ୍ରୟୋଗ ଦେଖାଯାଏ। ପ୍ରାୟ 25,000ରୁ ଉର୍ଦ୍ଧ୍ୱ ସଙ୍ଗୀତ ସେ ଗାଇଛନ୍ତି, ଅନେକ ଗୀତ ଲେଖିଛନ୍ତି। ଓଡ଼ିଆ ଆଧୁନିକ ଗୀତ ହେଉ, ପଲ୍ଲୀ ଗୀତ ହେଉ, ଭଜନ ହେଉ, ଗଜଲ ହେଉ, ସମବେତ କଣ୍ଠ ସଙ୍ଗୀତ ହେଉ, ଦେଶାତ୍ମବୋଧକ ଗୀତ ହେଉ ବା ଗୀତିନାଟ୍ୟ, ସବୁ କ୍ଷେତ୍ରରେ ଅକ୍ଷୟ ମହାନ୍ତିଙ୍କର ଯାଦୁକଟି ଅକ୍ଷୟ ମହାନ୍ତିଙ୍କ ଯାଦୁକରୀ କଣ୍ଠସ୍ୱର ସମସ୍ତ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। ସେଇ ଯୋଗଜନ୍ମା ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତି, ତାଙ୍କ ସମ୍ପର୍କରେ ଯେତେ ଚର୍ଚ୍ଚା କଲେ କମ୍ ହେବ। ମଲାଜହ୍ନ ଚଳଚ୍ଚିତ୍ରରୁ ଜୟ ଜଗନ୍ନାଥ ଶୀର୍ଷକ ଚଳଚ୍ଚିତ୍ର ପର୍ଯ୍ୟନ୍ତ ଚଳଚ୍ଚିତ୍ର କ୍ଷେତ୍ରରେ ତାଙ୍କର ଜୟଯାତ୍ରା ଓଡ଼ିଆ ସଙ୍ଗୀତ ଜଗତକୁ ଅନେକ ସୁନ୍ଦର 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 ସଙ୍ଗୀତ ଭେଟି ଦେଇଛି, ଯାହା ମାଇଲଷ୍ଟୋନ୍ ହୋଇ ରହିଛି ଏବଂ ରହିଥିବ। ସେ ଯାଯାବର ହେଉ, ନାଗଫାସ ହେଉ କିଏ କାହାର ହେଉ, ସଂସାର ହେଉ, ସ୍ୱପ୍ନସାଗର ହେଉ ବା ଦଇବ ଦଉଡ଼ି ହେଉ, ସବୁ ଚଳଚ୍ଚିତ୍ରରେ ତାଙ୍କର ନିଆରା ସଙ୍ଗୀତ ନିର୍ଦ୍ଦେଶନା ବାରି ହେଇପଡ଼େ। ଆକାଶବାଣୀରେ ସେ ଗହଳିଆ ଆମ୍ବ ତୋଟା ତଳେ ଗୀତଟିକୁ ପ୍ରଥମେ ଗାଇଥିଲେ। ତାଙ୍କର ଅତି ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ରାଧାକୃଷ୍ଣ ଭଞ୍ଜ, ଯାହାକୁ ସେ ବହୁତ ସମ୍ମାନ କରନ୍ତି। ରାଧାକୃଷ୍ଣ ଭଞ୍ଜ ମଧ୍ୟ ଅକ୍ଷୟ ମହାନ୍ତିଙ୍କୁ ତାଙ୍କ ନିଜ ଜୀବନଠାରୁ ଅଧିକ ଭଲ ପାଆନ୍ତି। ଅକ୍ଷୟ ମହାନ୍ତିଙ୍କ ଦେହାନ୍ତ ଖବର ପାଇବା ପରେ ରାଧାକୃଷ୍ଣ ଭଞ୍ଜ ଭାଙ୍ଗି ପଡ଼ିଥିଲେ। ଖୋକାରେ, ତୁ ମୋ ଜୀବନ, ତୁ ଚାଲିଗଲୁ ମୋତେ ଛାଡ଼ି, ଏମିତି ସେ ତାଙ୍କ ସାକ୍ଷାତକାରରେ କହିଥିଲେ। ଦେବଦାସ ଛୋଟରାୟ, ଗୀତିକାର, କବି, ଯିଏ ଆଜି ସାରଳା ପୁରସ୍କାର ପାଇବାକୁ ଯାଉଛନ୍ତି, ସେ ମଧ୍ୟ ଅକ୍ଷୟ ମହାନ୍ତିଙ୍କର ଜଣେ ବଡ଼ ସ୍ତାବକ। ଅକ୍ଷୟ ମହାନ୍ତିଙ୍କୁ ଛାଡ଼ି ତାଙ୍କର କୌଣସି ବକ୍ତବ୍ୟ ନାହିଁ ବା କୌଣସି ଆଲେଖ୍ୟ ନାହିଁ। ଯେମିତି ହେଉ, ଯାହା ବି ହେଉ, ପ୍ରତିଟି ବକ୍ତବ୍ୟରେ ସେ ଅକ୍ଷୟ ମହାନ୍ତିଙ୍କୁ ଟାଣି ଆଣି ରଖିଥିବେ। ଅକ୍ଷୟ ମହାନ୍ତିଙ୍କ ପ୍ରତି ତାଙ୍କର ଗଭୀର ସମ୍ମାନ ରହିଛି। ମୁଁ ମଧ୍ୟ ଦେବଦାସ ଛୋଟରାୟଙ୍କୁ ଏହି ଅବସରରେ କୃତଜ୍ଞତା ଜଣାଉଛି। ହଜାର ହଜାର କଳାକାର ଅକ୍ଷୟ ମହାନ୍ତି ତିଆରି କରିଛନ୍ତି ତାଙ୍କର ଯାଦୁକରୀ ସଙ୍ଗୀତ ସାଧନା ମାଧ୍ୟମରେ। କେତେ ଗୀତିକାରଙ୍କୁ ସେ ପ୍ରଥମ ଲାଇନ୍ ଦେଇଛନ୍ତି ଏବଂ ଗୀତଟିଏ ଲେଖଉ ଲେଖଉ ସେ ନିଜେ ହିଁ ଗୀତଟିକୁ ଲେଖିଛନ୍ତି ଏବଂ ଗୀତିକାର ନାଁରେ ଗୀତଟି ରିଲିଜ୍ ହେଇଛି। ଅନେକ କଳାକାରଙ୍କୁ ସେ ମାର୍ଗଦର୍ଶନ ଦେଇଛନ୍ତି। କଳା କଳାକାରଙ୍କୁ ସମ୍ମାନ ଦେବାରେ ସେ କେବେ କାର୍ପଣ୍ୟ କରିନାହାନ୍ତି। ଅକ୍ଷୟ ମହାନ୍ତି ଗୀତିକାର ଭାବରେ ହେଉ, ଜଣେ ସଫଳ ଗାୟକ ଭାବରେ ହେଉ ବା ସଙ୍ଗୀତ ନିର୍ଦ୍ଦେଶକ ଭାବରେ ହେଉ, ଚଳଚ୍ଚିତ୍ରର ଅଭିନେତା ଭାବରେ ହେଉ, ଚଳଚ୍ଚିତ୍ରର ନିର୍ଦ୍ଦେଶକ ଭାବରେ ହେଉ ବା ପ୍ରଯୋଜକ ଭାବରେ ହେଉ, ସବୁ କ୍ଷେତ୍ରରେ ସେ ସ୍ମୃତିର ପାଦ ଚିହ୍ନ ଛାଡ଼ି ଯାଇଛନ୍ତି, ଯାହା ଅନେକଙ୍କ ପାଖରେ ହୁଏତ ଅନାଲୋଚିତ ହୋଇ ରହିଛି। କିନ୍ତୁ ଅକ୍ଷୟ ମହାନ୍ତିଙ୍କୁ ଚିହ୍ନିବା ଦରକାର, ଜାଣିବା ଦରକାର। ତାଙ୍କର ଯେଉଁ ଅନାଲୋଚିତ ଅଧ୍ୟାୟ ଗୁଡ଼ିକ ରହିଛି, ତାହା ଉନ୍ମୋଚିତ ହେବା ଆବଶ୍ୟକ। ଓଡ଼ିଶା ସରକାର ଅକ୍ଷୟଙ୍କୁ ଯଥୋଚିତ ସମ୍ମାନ ଦେଇପାରିଲେନି, ଇଏ ଗୋଟେ କ୍ଷୋଭର ବିଷୟ। ସରକାର ଚାହିଁଥିଲେ ହୁଏତ ଅକ୍ଷୟ ମହାନ୍ତି ଦାଦା ସାହେବ ଫାଲକେ ଆୱାର୍ଡ ହେଉ ବା ପଦ୍ମଶ୍ରୀ ଆୱାର୍ଡ ପାଇପାରିଥାନ୍ତେ, କିନ୍ତୁ ସେ କେବେ ବି ଆୱାର୍ଡ ପଛରେ ଧାଇଁ ନାହାନ୍ତି, କାହାକୁ ସାଲିସ କରିନାହାନ୍ତି। ସେଥିପାଇଁ ଅକ୍ଷୟ ମହାନ୍ତି ଅକ୍ଷୟ ମହାନ୍ତି ହୋଇ ରହିଯାଇଛନ୍ତି। ଅକ୍ଷୟ ମହାନ୍ତିଙ୍କର ପତ୍ନୀ ପ୍ରବୀଣା ମହାନ୍ତି, ନା ପ୍ରବୀଣା, ସେ ପ୍ରତ୍ୟେକ କ୍ଷେତ୍ରରେ ବାସ୍ତବରେ ପ୍ରବୀଣ ଥିଲେ। ଆଜି ଯଦି ଅକ୍ଷୟ ମହାନ୍ତି ଜଣେ ବିଶିଷ୍ଟ ଗାୟକ, ସଙ୍ଗୀତ ନିର୍ଦ୍ଦେଶକ ବା ଗୀତିକାର ହୋଇପାରିଛନ୍ତି, ତା ପଛରେ ପ୍ରବୀଣାଙ୍କର ଭୂମିକା କିଛି କମ୍ ନୁହେଁ। ଗୋଟିଏ ଅଥୟ ମହାନ୍ତିକୁ ସେ ଅକ୍ଷୟ ମହାନ୍ତିରେ ରୂପାନ୍ତରିତ କରିଛନ୍ତି। ସେଇ ପ୍ରବୀଣା ଭାଉଜ ଆଜି ନାହାନ୍ତି, ଯିଏ ଅତି ସ୍ନେହୀ, ଅତି ବନ୍ଧୁ ବତ୍ସଳତା ଦେଖାନ୍ତି, କାହାକୁ ସ୍ନେହ ଶ୍ରଦ୍ଧା ବାଣ୍ଟିବାରେ କେବେ ବି ହେଳା କରିନାହାନ୍ତି। ସେଇ ପ୍ରବୀଣା ମହାନ୍ତିଙ୍କୁ ଅକ୍ଷୟ ମହାନ୍ତିଙ୍କର ପୁଣ୍ୟ ଜନ୍ମତିଥିରେ ମୁଁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ସେ ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ ଅକ୍ଷୟ ମହାନ୍ତି। ଏବଂ ସେ ଦୁହେଁ ଏବେ ସ୍ୱର୍ଗରେ ହୁଏତ ଉଭୟେ କଥାବାର୍ତ୍ତା ହେଉଥିବେ। ଯାହା ହେଉ, ଆଜି ପୁଣ୍ୟତିଥିରେ ମୁଁ ମୋର ପୂଜ୍ୟ ଗୁରୁ, ଓଡ଼ିଆ ସଙ୍ଗୀତ ଜଗତର ପ୍ରବାଦ ପୁରୁଷ ଚିରସବୁଜ ଅକ୍ଷୟ ମହାନ୍ତିଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି, ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ମରଣୋତ୍ତର ଭାବରେ ତାଙ୍କୁ କିଛି ସମ୍ମାନ ଦେବା ପାଇଁ ଓଡ଼ିଶା ସରକାରଙ୍କ ପାଖରେ ମୋର ଦାବି ରଖୁଛି। ଧନ୍ୟବାଦ। ଜୟ ଖୋକା ଭାଇ, ଜୟ ଜଗନ୍ନାଥ, ନମସ୍କାର।